ମହିମା ଧର୍ମ ଯାଉ। ଆଜି ଏ ଯେଉଁ ଜାତୀୟ ପ୍ରେସ୍ ଦିବସରେ ମୋର ପ୍ରେସ୍ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ପ୍ରେସ୍ ଭାଇମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୁଁ ଉପଗତ ହେବା ସହିତ ମୁଁ ନିଶ୍ଚିତ ଭାବରେ ମୋର କଲମ ଚାଳନାରେ ସେ ପ୍ରେସ୍ ଭାଇ ଭଉଣୀମାନଙ୍କ ପାଇଁ ମୋର ଉଦ୍ୟମ ଜାରି ରଖିବି। ବାସ୍ତବରେ ସମାଜରେ ଯେଉଁମାନେ କି ଜାଗ୍ରତ ପ୍ରହରୀ ଏବଂ ସମ୍ମାନଜନକ ଭାବେ ମୁଁ ମନେ କରେ, ସିଏ ହେଉଛନ୍ତି ମୋର ପ୍ରେସ୍ ମିଡ଼ିଆର ଭାଇ ଭଉଣୀମାନେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ସମ୍ମୁଖକୁ ଖବର ଆଣିବା ସହିତ ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ରାଜ୍ୟ ସରକାରଙ୍କ ନିକଟରେ ମୋର ଦାବି ଉପସ୍ଥାପନ କରୁଛି, କିଛି ନହେଲେ ଏ ପ୍ରେସ୍ ଭାଇମାନଙ୍କ ଭଉଣୀମାନଙ୍କର କାର୍ଯ୍ୟଧାରା ତନଖି ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକର ବ୍ୟବସ୍ଥା କରିବା ଉଚିତ। ସେମାନଙ୍କର ପରିବାର ପ୍ରତି ଏବଂ ସମାଜରେ ସେମାନେ ଗୋଟେ ମୁଖ୍ୟ ସ୍ରୋତରେ କିପରି ଭାବରେ ଦଣ୍ଡାୟମାନ ହୋଇପାରିବେ ଏବଂ ଉନ୍ନତି କରିପାରିବେ, ସେଥିପାଇଁ ମୁଁ ପୁଣି ଥରେ ରାଜ୍ୟ ସରକାରଙ୍କ ପାଖରେ ମୋର ଦାବି ଉପସ୍ଥାପନ କରି ରହୁଛି। ଧନ୍ୟବାଦ, ଜୟ ହିନ୍ଦ। ରମେଶ ଚନ୍ଦ୍ର ସାହୁ, ମାହାଙ୍ଗା ପ୍ରେସ୍ କ୍ଲବ୍ କୋଷାଧ୍ୟକ୍ଷ। ଆଜି ଗୋଟେ ହେଉଛି ପବିତ୍ର ଦିନ, ଜାତୀୟ ପ୍ରେସ୍ ଦିବସ। ପ୍ରତ୍ୟେକ ଭାଇମାନଙ୍କୁ, ଓଡ଼ିଶାର ହେଉ, ରାଜ୍ୟର ହେଉ, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ସାମ୍ବାଦିକମାନେ ପ୍ରତି କ୍ଷେତ୍ରରେ ନିଷ୍ପେଷିତ, ଅବହେଳିତ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟେକ ସାମ୍ବାଦିକ ପାଇଁ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବା ସହିତ ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରୁଛି, ଯେତେ ଶୀଘ୍ର ଆମ୍ଭ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ ସାମ୍ବାଦିକମାନେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉ ବା ଭତ୍ତା ପ୍ରଦାନ କରାଯାଉ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ ଏବଂ ଆଜି ଯେଉଁ ମହାନ ଦିବସ, ସେ ମହାନ ଦିବସରେ ସମସ୍ତେ ଆନନ୍ଦରେ ରୁହନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜାତୀୟ ପ୍ରେସ୍ ଦିବସ ଏହି ଅବସରରେ, ଯାହାକି ଆମ ସାମ୍ବାଦିକମାନଙ୍କ ଗୋଟେ ଖୁସି ଖବର, ଏହି ଅବସରରେ ଆମ ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ପ୍ରେସ୍ କ୍ଲବ୍ କାର୍ଯ୍ୟାଳୟରେ ଆଜି ଏହି ଦିବସ ପାଳନ କରାଯାଇଛି। ମୁଁ ଏହି ଅବସରରେ କହିବାକୁ ଚାହୁଁଛି, ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁଛି ଯେ କି ସାମ୍ବାଦିକମାନେ ସବୁବେଳେ ନିଷ୍ପେଷିତ, ଅବହେଳିତ ହୋଇ ରହିଛନ୍ତି। ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କଲେ କି ଭତ୍ତା ପ୍ରଦାନ କଲେ ଏ ସାମ୍ବାଦିକମାନେ ବହୁତ ଇଏରେ ରହିବେ, ଭଲରେ ରହିବେ ଏବଂ ଆମେ ସବୁବେଳେ ଅସୁବିଧାରେ ଅଛୁ, ଯାହାକି ସରକାର ନିକଟରେ ଏତିକି ଦାବି କରିବି, ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରିବି ଯେ କି ସାମ୍ବାଦିକମାନଙ୍କ ପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।